ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଆଠ ଚୋରି ବାଇକ୍ ଜବତ କରିବା ସହ ପାଞ୍ଚ ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ଗତ 8 ତାରିଖ ଦିନ ବେଲପଡ଼ା ଥାନା ପଲ୍ଲୀ ମାଲ ଗ୍ରାମର ସୁବାସ ମାଝି ଓ ଦିଗମାଲ ଗ୍ରାମର ମୋହନ ପୁଞ୍ଜିଙ୍କ ବାଇକ୍ ଚୋରି ହୋଇଥିଲା। ପରେ ଦୁଇଜଣ ବେଲପଡ଼ା ଥାନାରେ ବାଇକ୍ ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ବେଲପଡ଼ା ପୋଲିସ ତଦନ୍ତ ଆରମ୍ଭ କରି ଚୋରି ହୋଇଥିବା ବାଇକ୍କୁ ଓ ପାଞ୍ଚ ଜଣ ଡକାୟତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଡକାୟତମାନେ ହେଲେ ବେଲପଡ଼ା ଅଞ୍ଚଳର କାହ୍ନା ମେହେର, ମନୋଜ ମେହେର, ରାଜେଶ ସିନ୍ଦ୍ରିଆ, ଦେବରାଜ ସବର ଏବଂ ଅନ୍ୟ ଜଣେ ଡକାୟତ ଜଣକ ହେଲେ ପଦ୍ମପୁର ଥାନା ମାଲିମୁଣ୍ଡା ଗ୍ରାମର ଭିକି ରାଉତ। ଯେଉଁମାନଙ୍କର ବାଇକ୍ ଚୋରି ହୋଇଥିଲା ସେମାନଙ୍କୁ ନିଜ ଜବତ ବାଇକ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ବସନ୍ତ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।